ଜଣେ ବରକୁ ତିନି କନିଆ, ବରଯାତ୍ରୀରେ ବରଙ୍କ ଛଅ ଛୁଆ, ପନ୍ଦର ବର୍ଷର ପ୍ରେମ ପରେ ଏ ବାହାଘର। ଏହି ଅଜପ୍ରେମର ଗଜ ବାହାଘର ଘଟିଛି ମଧ୍ୟପ୍ରଦେଶରେ। ଏକାଥରରେ ତିନି କନିଆଙ୍କ ସହ ବରଙ୍କର ପଡ଼ିଲା ହାତଗଣ୍ଠି। ଏହା ଲୁଚା ଛବା ବାହାଘର ନଥିଲା, ନିମନ୍ତ୍ରଣ କାର୍ଡ଼ରେ ଜଣଙ୍କ ସହ ତିନି ଜଣଙ୍କର ବାହାଘର ହେବ ବୋଲି ଲେଖା ହୋଇଥିଲା। ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାରେ ହେଲା ଏହି ବାହାଘର। ଗତ ପନ୍ଦର ବର୍ଷ ଧରି ତିନି ଜଣ ପ୍ରେମିକାଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ ବର ମହୋଦୟ। ବାବୁଙ୍କ ନାମ ସମରଥ ମୌର୍ଯ୍ୟ, ବୟସ ବେଶୀ ନୁହେଁ, ମାତ୍ର 35। କିନ୍ତୁ ତିନି ପ୍ରେମିକାଙ୍କ ଠାରୁ ବିନା ବାହାଘରରେ ଛଅ ଛଅଟି ଛୁଆ। ବାପ ବାହାଘର ଦେଖିଲେ ଏହି ଛଅ ଛୁଆ। ବର ଆଗରୁ ସରପଞ୍ଚ ବି ଥିଲେ, ସେ ଆଦିବାସୀ ସମାଜର ହୋଇଥିବାରୁ କେହି ତାଙ୍କର ତିନି ତିନୋଟି ପ୍ରେମ ସମ୍ପର୍କକୁ ବିରୋଧ କରିନଥିଲେ। ସେ ତିନି ଜଣ ଯାକ ପ୍ରେମିକାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ବିବାହ ହୋଇପାରିନଥିଲା। ଗତ ପନ୍ଦର ବର୍ଷ ଧରି ସେ ତାଙ୍କ ତିନି ପ୍ରେମିକା ନାନବାଇ, ମେଲା ଏବଂ ସକରିଙ୍କ ସହ ଗୋଟିଏ ଘରେ ଲିଭ୍ ଇନ୍ରେ ରହୁଥିଲେ। ଆଦିବାସୀ ଭିଲାଲ ସମ୍ପ୍ରଦାୟରୁ ଆସିଥିବା ସମରଥଙ୍କୁ ସମାଜରେ ଲିଭ୍ ଇନ୍ରେ ରହିବାକୁ ଏବଂ ସନ୍ତାନ ପ୍ରାପ୍ତ କରିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ସେ ବିବାହ ନକରି ସମାଜର କୌଣସି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁନଥିଲେ। ଏଥିପାଇଁ ସମରଥ ପନ୍ଦର ବର୍ଷ ପରେ ତିନି ଜଣ ପ୍ରେମିକାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତାଙ୍କ ବରଯାତ୍ରୀରେ ଥିଲେ ଛଅ ପିଲାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟ। ସମରଥ ବର୍ତ୍ତମାନ ଖୁସ୍, ସେ କହିଛନ୍ତି ସେ ଏବେ ତାଙ୍କ କୂଳର ସବୁ ଶୁଭ କାମରେ ଭାଗ ନେଇପାରିବେ। ପତ୍ନୀ ଏବଂ ପିଲାମାନେ ବି ଏବେ ଭାରି ଖୁସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।